ହିନ୍ଦଳ ଉପଖଣ୍ଡର ବିଭିନ୍ନ ଗ୍ରାମ ପଞ୍ଚାୟତରେ ମାନବ ଚାଲାଣ ନିରୋଧ ଦିବସ ପାଳନର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ବିଶ୍ୱ ଯୁବ କେନ୍ଦ୍ରର ପରିଚାଳକ ମନୋଜ କୁମାର ମହାପାତ୍ରଙ୍କ ଆହ୍ୱାନରେ ହିନ୍ଦଳ ଓଡ଼ାପଡ଼ା ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତରେ ମାନବ ଚାଲାଣ ନିରୋଧ, ଶିଶୁ ସୁରକ୍ଷା, ବାଲ୍ୟ ବିବାହ ନିରୋଧ, ଶିଶୁ ଯୌନ ନିର୍ଯାତନା ରୋକ, ବାଳ ଶ୍ରମିକ ଉଚ୍ଛେଦ ଭଳି ସମସ୍ୟାକୁ ନେଇ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, କିଶୋର କିଶୋରୀ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଶ୍ୱ ଯୁବ କେନ୍ଦ୍ର ତଥା ସ୍ଥାନୀୟ ଅନୁଷ୍ଠାନମାନେ ଯୋଗ ଦେଇଥିଲେ। ହିନ୍ଦଳ ଉପଖଣ୍ଡରେ ଏଭଳି ସଚେତନତାମୂଳକ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ହିନ୍ଦଳ ଉପଖଣ୍ଡରୁ ଜଗନ୍ନାଥ ନାୟକଙ୍କ ସହ ଓଡ଼ାପଡ଼ାରୁ ଜିତେନ୍ଦ୍ର କୁମାର ଧୀରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।